ପତିଦେବ ଆଜି ଅର୍ଡର କରିଛନ୍ତି ଏଗ ଓମଲେଟ ଖାଇବେ ବୋଲି। ହେଲେ ମୋ ମୁଣ୍ଡଠୁ ବେକ ଚାରିପାଖ ଯାକ ଖାଲି ବୁଦ୍ଧି ହିଁ ବୁଦ୍ଧି। ଟିକେ ବାହା ବାହା ନେବା ପାଇଁ ଏଗ ଓମଲେଟ କୁ ମୁଁ ଆଜି ଗୁଡେଇ ପୁଡେଇ ଏଗ ରୋଲ ବନେଇ ଦେଇଛି। ଗୋଟିଏ ଛୋଟ ଏଗ ରୋଲ, ଗୋଟେ ବଡ ଏଗ ରୋଲ। ତମ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ରେଡି। ଇଏ କଣ କରିଛ? ତମେ ଯାହା କହିଥିଲ। ଇଏ ତ ଅଣ୍ଡା ଆମଲେଟ ନୁହଁ। ଏଇଟା ମଡର୍ନ ଏଗ ରୋଲ। ଆଚ୍ଛା, ଖାଇବା। କେମିତି ଲାଗୁଛି? ବଢିଆ ହେଇଛି। ବଢିଆ। ହଁ, ଗୁଡ୍। ଆଉ ଆଜି ମଦର୍ସ ଡେ ବା, ମୋର ଗିଫ୍ଟ। ଖାଇସାରିଲେ ଦିଆ। ବାବୁଙ୍କ ପେଟ ଥଣ୍ଡା ହୋଇଗଲା ପରେ ମୋ ହାତରେ ଆଣି ଦି ପ୍ରକାରର ମାଛ ଦେଇ କହିଲେ, ମୋର ଆଜି ଜଣେ ସାଙ୍ଗ ଆସିବ, ଏସବୁକୁ ନେଇକରି ଭଲସେ ରୋଷେଇ କର। ରାଗରେ ଯାଇ ପ୍ରେସର କୁକରରେ ପଣସ କଠା, ଆଳୁ, ଡାଲିକି ସିଝେଇ ଦେଲି। ଚିଙ୍ଗୁଡ଼ି ମାଛକୁ ଭାଜିକି ଆଜି ଗୋଟେ ଗୋଳିଆ ଘାଣ୍ଟ ବନେଇଦେଲି। ଆଉ ମହୁରାଡ଼ି ମାଛକୁ ଭାଜି ପିଆଜ, କଞ୍ଚା ଲଙ୍କା ଚକଡ଼ିକି ତାଙ୍କ ପାଖରେ ଥୋଇ। ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଏ ଭିଡିଓଟି ପହଞ୍ଚି ପାରୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ସ୍ୱାମୀ ମତେ ଆଜି ଗିଫ୍ଟ ନ ଦେଇକି ଠକି ଦେଇଛନ୍ତି। ଆଜି ମୋର ଖିଆ ପିଆ ସବୁ ବନ୍ଦ। ହେଲେ ଯେଉଁ ଭଳିଆ ଗରମ ହେଉଛି, ମୋ ତଣ୍ଟି ଶୁଖିଯିବ ଆଉ ମୁଁ ମରିଯିବି ଯଦି। ନାଇଁ ନାଇଁ, ମୋ ମୁଣ୍ଡ ଚାରିପାଖ ଯାକ ବୁଦ୍ଧି କାହିଁକି ଅଛି? ଗୋଟେ କିଛି କରିବାକୁ ପଡିବ ନା। ନାଇଁ ନାଇଁ, ଯାଉଛି ଲୁଚେଇକି ଆମ୍ବ ଖାଇଦେବି ଆଉ ଆଇସ୍କ୍ରିମ ଫ୍ରିଜ ରେ ଅଛି, ତାକୁ ବି ଯାଉଛି ଖାଇଦେବି।